ସାଙ୍ଗମାନେ ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ଆଉ ଆପଣମାନେ ଏହି ଏପିସୋଡରେ ଦେଖିବାକୁ ପାଇବେ ଏକ ଇଣ୍ଟରେଷ୍ଟିଂ ଟୁଇଷ୍ଟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସାଙ୍ଗମାନେ ପୁଣି ଥରେ ଏବେ ମୁରଲୀ ତୃଷ୍ଣା ଅଲଗା ହେବାକୁ ଯାଉଛନ୍ତି। ଆପଣମାନେ ଦେଖିବାକୁ ପାଇବେ ଯେ ମୁରଲୀ ତାଙ୍କ ରୁମ୍ରେ ଥିବେ। ତାପରେ ମୁରଲୀଙ୍କ ମା ଆଉ ରୁବି ମୁରଲୀ ପାଖକୁ ଆସିବେ। ତାପରେ ମୁରଲୀଙ୍କ ମା କହିବେ ତୃଷ୍ଣାଙ୍କୁ ମୁଁ ବୋହୂ ବୋଲି ଗ୍ରହଣ କରିନେବି, ହେଲେ ଗୋଟେ ସର୍ତ୍ତରେ। ତାପରେ ତାଙ୍କ ମା ମୁରଲୀଙ୍କୁ କହିବେ 3 ଦିନ ଭିତରେ ତୁ ଯଦି ତୃଷ୍ଣାଙ୍କୁ ଏ ଘରୁ ବାହାର କରିଦେଇପାରିବୁ ତାହେଲେ ତୃଷ୍ଣାଙ୍କୁ ମୁଁ ବୋହୂ ବୋଲି ମାନିନେବି, ଆଉ ଯଦି ଏମିତି ନ କରିପାରୁ ତାହେଲେ ତୋତେ ରୁବିକୁ ବାହା ହେବାକୁ ପଡ଼ିବ ସାରା ଜୀବନ ପାଇଁ। ସେପଟେ ତୃଷ୍ଣାଙ୍କୁ ରଖି କହୁଥିବେ ଶାରଦା ଦେବୀ ମାନେ ମୋ ମା କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ସେଥିରେ ତୁମ ଭାଇଙ୍କ ଜୀବନ ବି ଯାଇପାରେ, କିନ୍ତୁ ତା ବଦଳରେ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ତୁମେ ଯେଉଁ ମୁରଲୀ ନାଁରେ ସିନ୍ଦୁର ପିନ୍ଧିଛ ସେଇଟା ଲିଭେଇ ମୋ ନାଁରେ ସିନ୍ଦୁର ପିନ୍ଧିବାକୁ ପଡ଼ିବ। ତାପରେ ତୃଷ୍ଣା ରକିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ତ ସାଙ୍ଗମାନେ ଏବେ ତୃଷ୍ଣା ତାଙ୍କ ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ରକି କଥାରେ ହଁ କରିବେ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ।